ଆଜି ଆମେ ଯେଉଁ କଥା ଆଲୋଚନା କରିବା ସେଥିରେ ମୁଖ୍ୟତଃ ହେଉଛି ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ନିକଟ ଅତୀତରେ ଆପଣମାନଙ୍କୁ ସଚେତନ କରାଇଛନ୍ତି ଯେ ପାଶ୍ଚାତ୍ୟ ରାଷ୍ଟ୍ର ଭଳି ଆମ ଦେଶରେ ଆମ ରାଜ୍ୟରେ ପୁଣି କରୋନାର ଗୋଟେ ଦ୍ୱିତୀୟ ପ୍ରବାହ ଆମେ ଆଶଙ୍କା କରିପାରୁ ବା ସେଥିପାଇଁ ଆମକୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବା କଥା ସେ ବାବଦରେ ଆମେ ଜାଣିବା ତା ଛଡ଼ା ବିଗତ ଏ ଚାରି ଦିନ ଭିତରେ ଯାହା ଯାହା ଆମେ ଆଲୋଚନା କରିଥିଲେ ସେସବୁର ସାରାଂଶକୁ ଆଉଥରେ ଆପଣମାନଙ୍କ ସମ୍ମୁଖରେ ଆମେ ରଖିବୁ ଆଜି ପ୍ରଥମ ପର୍ଯ୍ୟାୟ ଆଲୋଚନାରେ ଆମ ସହିତ ଉପସ୍ଥିତ ଅଛନ୍ତି ଡାକ୍ତର କ୍ଷୀରୋଦ କୁମାର ରାଉତ ଯିଏକି ଜଣେ ଛାତି ରୋଗ ବିଶେଷଜ୍ଞ ଅତୀତରେ ଓଡ଼ିଶା ସରକାରଙ୍କ ଅଧୀନରେ ସେ ଯୁଗ ନିର୍ଦ୍ଦେଶକ ଭାବେ ସ୍ୱାସ୍ଥ୍ୟସେବା ବିଭାଗରେ କାର୍ଯ୍ୟ କରିଥିଲେ ସବୁଠୁ ବଡ଼ କଥା ହେଉଛି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାର ସେ ଜଣେ କନସଲଟାଣ୍ଟ ହିସାବରେ ଅନେକ ଦିନ ଧରି କାର୍ଯ୍ୟ କରି ବହୁତ ସୁନ୍ଦର ସୁନ୍ଦର କାମ ଆମ ରାଜ୍ୟ ପାଇଁ କରିଛନ୍ତି ତାଙ୍କୁ ମୁଁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ ସାର୍ ନମସ୍କାର ବର୍ତ୍ତମାନ ଆମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଯିବା ପ୍ରଥମ ପ୍ରଶ୍ନ ସାର୍ଙ୍କ ପାଇଁ ଯେ କରୋନା ମହାମାରୀ ସମ୍ପର୍କରେ ବା ଏ ସମ୍ବନ୍ଧରେ ଏପର୍ଯ୍ୟନ୍ତ ଜଣାପଡ଼ିଥିବା ତଥ୍ୟ ସବୁ ବିଚାରକୁ ଯଦି ଆମେ ନେବା ତେବେ ଏହାର ଭବିଷ୍ୟତ ସମ୍ପର୍କରେ ବିଶେଷ କରି ଆମ ରାଜ୍ୟରେ କ'ଣ ଅନୁମାନ କରାଯାଉଛି ସାର୍ ବର୍ତ୍ତମାନ ଯଦି ଆମେ କରୋନାର ପୁରା ଗୋଟେ ବର୍ଷର ଗ୍ରାଫ ଦେଖିବା ଏଇଟା ତ ୱାନରେ ଡିସେମ୍ବରରେ ଆରମ୍ଭ ହୋଇଥିଲା ବର୍ତ୍ତମାନ ବର୍ଷେ ପାଖାପାଖି ହେଉଛି ପ୍ରଥମେ ଯେତେବେଳେ ଶହେ ଜଣଙ୍କୁ ସଂକ୍ରମିତ ହେଉଥିଲା ସେଥିରେ କୋଡ଼ିଏରୁ ପଚିଶ ଜଣ ଲୋକ ପ୍ରାଣତ୍ୟାଗ କରୁଥିଲେ ଏବେ ବିଶ୍ୱରେ ଶହେ ଜଣଙ୍କୁ ସଂକ୍ରମଣ ହେଲେ ତିନି ଜଣ ପ୍ରାଣତ୍ୟାଗ କରୁଛନ୍ତି ଗ୍ରାଫ୍ ଦେଖନ୍ତୁ କେତେ ଖସି ଖସି ଯାଉଛି ଏବଂ ଭାରତରେ ୱାନ୍ ପଏଣ୍ଟ ଫାଇଭ୍ ଏବଂ ଓଡ଼ିଶାରେ ପଏଣ୍ଟ ଫାଇଭ୍ ତଳେ ବର୍ତ୍ତମାନ ମୃତ୍ୟୁବରଣ କରୁଛନ୍ତି ଯଦି ଶହେ ଜଣ ଇନଫେକ୍ଟେଡ଼ ହେଲେ ତେଣୁ ଏଥିରେ ତ ଡେଫିନେଟଲି ଆମେ ଯାହା ସବୁ ମେଜର୍ ଫେଜର୍ ନେଉଛୁ કામો કામ એતે લંબા ટાણીલા કાણે એટલા ગો નોલ ભાઈરસ ઇ વિષય આમે જે આું ધીરે ધીરે તળુકુ આણલુણી આમે આશા કરું છું એ જે પ્રથમ ઓેબ બેસિકાલી સબુઆે ચાલી છે ધીરે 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 કન્ટ્રોલ હવાકુ લાગી છે કે મને નુ જે સંક્રમણ જીવન જે અભ્યાસ ବର୍ତ୍ତମାନ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ ଯେ କୁହାଯାଉଛି ଯେ ଭୂତାଣୁଗୁଡ଼ିକ ପରିବେଶ ଓ ପରିସ୍ଥିତି ଅନୁସାରେ ନିଜ ନିଜର ଗଠନ ପ୍ରଣାଳୀ ତଥା ଆକ୍ରମଣ ଶୈଳୀରେ ସମୟ ଅନୁସାରେ ପରିବର୍ତ୍ତନ ଆଣିଥାନ୍ତି ଯାହାକୁ ଆମେ ମ୍ୟୁଟେସନ୍ ବୋଲି କହିଥାଉ ତେବେ କରୋନା କ୍ଷେତ୍ରରେ ଏହା କ'ଣ କେଉଁ କେଉଁ ସ୍ଥିତିରେ ରହିଛି কৰোনা ভাইৰছ আপোনাৰ যদি দেখিব ইউটেচন হ'ব কা ফ্ৰিকেণ্টলি ইয়ে পৰিৱৰ্তন হ'ব আতেবাৰে প্ৰথম ৱেভৰে মাড়ি মা যাব এতিয়া পৰিৱৰ্তন হ'ব নাই যেতিবা আণ্টিবডি তিয়াৰী হ'ব লোক ৰেজিষ্ট কৰিবক আম্ভ কৰভাইভ কৰিব ইয়ে গোটেই মামল কু ধৰিব কি অ আনিমলছকু ধৰিব কি ইভেন বেকটেৰিয়া ভিতৰত ই পচিকি আটাক কৰি পাৰে তাৰ ডি এন এ কু তু কোন ভাইৰছ धीर धीर जहानी नाही प्राण प्राण चेा को सो दे म्यूटेट रेप्लिकेट बिकम भिरुलाटाके करोना वन टू थ्री मर्स आऊ सारोना कोविड भरसुब ते ड्रेन की बाहर उपरे बाहारा तणु एल अच्छा एटी गोटे कथा सर मु पचाराची जे ए निकट अतिथर जणापडि युरोपिया कंट्रीज वाश्चात्य राष्ट्र मध्ये

କି ମଣିଷ ହେଉ ଏ ଭାଇରସ୍ ସେଇଠି ସର୍ଭାଇଭ୍ କରିପାରିବ ତା ଡିଏନ୍ୟୁକୁ ସାବଟାଇଜ୍ କରିବ ସେଠୁ ମଲ୍ଟିପ୍ଲାଏ କରି ସଂକ୍ରମଣ କରିପାରିବ ଆଉ ତା ଦେହରେ ଯଦି ମ୍ୟୁଟେଟ୍ କଲା ଆହୁରି ଶୀଘ୍ର ସଂକ୍ରମଣ କରିବ ଏହା ଆମ ଦେଶରେ କ'ଣ ବିଶ୍ୱରେ ଯେଉଁଠି ବି ଏଇଟା ହେଇପାରେ ତେଣୁ ଆମକୁ ଅଧିକ ସାବଧାନ ରହିବାକୁ ପଡ଼ିବ ସବୁବେଳେ ଆଚ୍ଛା ଅନେକ ପାଶ୍ଚାତ୍ୟ ଦେଶରେ କରୋନାର ପ୍ରଭାବ ମଝିରେ କିଛି କମିଯାଇଥିଲା ଆମେ ସମସ୍ତେ ଜାଣିଛେ ସେଠି ଲକଡାଉନ୍ ସଟ୍ଡାଉନ୍ ମଧ୍ୟ ବନ୍ଦ କରିଦିଆଯାଇଥିଲା ଆମ ଦେଶ ଭଳି তেম এবে পাষ্ট্রের এসব বড় লাগি যা দ্বিতীয় প্রবাহ বা গোটে সেকেন্ড ওয়েভ কোভিড বলে কৌচে আমি প্রকৃতের এই সেকেন্ড ওয়েব এটা কোণ আজ্ঞা প্রথম ওয়েব আপ সেকেন্ড ওয়েভ ভিতরে গোটে কিছু সেমি গার আপনার টানিপারেনি কারণ প্রথম ওয়েবটা কোণ আমি ওয়েভ কিনে গোটে ইনফেকশন এই স্প্রেড হেভ নু মলটিপল সাইকলস আট মল্টিপল প্রেসেস যদি গোটে লম্বা সময় ধরে রহলা ইনফেকশন তাপরে ফ্লাট হল করব ডাউন হাংসং সমাপ্ত হা তা আমি কে গোটে ফার্স্ট ওয়েভ তে আমি জাঁনে যে প্রথম ওয়েভটা ট্রিকল কি সেকেন্ড ওয়েভ আসিল সেকেন্ড ওয়েভ হওয়া আপনার দিই তিন দরকার কারণ আপনার পুনে মল্টিপুল সাইকলস ইন এ রিজন যদি সে রহলা বহু সময় আমি কেবা গোটে সেকেন্ড फास्टेवर जो स्ट्रेन स्ट्रेनटा जी कंटिन्यू कला ताकू तिके गार टाण बहुत कष्ट किंतु किंवा जतवेळे सी आऊटे भारती म्युटेट कर स्प्रेड कला तिला आम्ही सीटाऊ आउ सस्टेन कला ताकू सेके वेव बोली जोटा कह केते कते देश देशर देखा भारत रे रे भी देखा किती आउ से भी सीबी दु मास पर भी आसुची सेटा सीटा ते आम्ही एतिके चिंतित जे आमो राज्य रे यभाव आसार संभावना के लिए भाई सर हो पार कारण आमर जो भाया जगार डेन्सली पपुलेटेड स्पेशली अरबान स्लम्स कि जो जगार मनसर जो बिहेयर पैटर्न गोटे फैटिंग हालिया फैटिक हालाया केते पिंधु ये गोटे द्वितीय आमर गोटे रंग कम्युनिकेसन जा लोक मरिया कमीगले भल हाँ बढ़ीगले शतकड़ा पंचान भार लोक किसी हो फल कौन लोक ढिला हो मास्क पिंधु किंवा कभर करुना हात भलके धोईपुना डिटेन्सिंग रखुना ट्राभेल बढिगला इंटरनॅशनल बर्डरू आसी गण तुम जो जिष लागे भरस आशी आम्ही अटकेलु जतबेळ ओल्टा मोड ने जो फॅटिक्रु जो लोक रंग कम्युनिकेशन रु जो हॅबिट परतन होई किंवा भल जिषग छाडी देवेरस आसब आसवार सबु भी अन अशी আসি যার বহু চানসি অনেক মোটামোটি এয়া যে আমি যদিও সমস্ত কার্যক্রম আমার পরিস্থিতি নেই আমি পুঁ আর বাধ্য হোচ্ছি রোজগার পন্থা কমিয়েছিল তা ফেরাই আনাই চেষ্টা কর্ম করুচে কিন্তু তা সহিত যেতে যেতে আমি বাহার বাহুচে সেতে সেতে আমি অধিক সতর্ক রহিয়া কথা সে আমার শিথিলতা আসার কথা নুহে বা ঢিলাপণ আদৌ আসবা কথা নহে এটা সার্কর কহবার কথা আচ্ছা বর্তমান যে ଆମେ ଜାଣିବା ଯେ ଦ୍ୱିତୀୟ ପ୍ରବାହ ଯଦି ଆସେ ତେବେ ଏହା ପ୍ରଥମ ପ୍ରବାହ ଠାରୁ ଅଧିକ ଭୟଙ୍କର ହେବାର ସମ୍ଭାବନା ଅଛି କି एटा आज्ञा डीपेंड करूची द्वितीय प्रभावटा प्रथम टू अधिका हव की कम हव एटा डीपेंड करू ससेप्टेबल पपुलेशन आमच्या कम्युनिटी केत रहुची जी प्रथम प्रभाव बहुत आंटबडी आम देह तियासन आसेन खाली इनफेक्शन आंटीबडी होऊची तुम बहुत लोक रही जो मी ससेप्टेबल आरस कोण स्ट्रेन को जाऊन कु म्युटेट करू सत्या डेंजरस त्या उपरबी डीपेंड करू आम्ही केते आम गोल्डेन प्राक्टिस गुडा छा ছাড়ি দেগুড়া আমার ডিস্টেন্সিং ওয়াশিং আবার কভরিং এবং কেতে ঢিলা হয়েকি আমি বাহারক পড়েও ভিতর কংগ্রিগেসন আমি আকোমোলেট করুছে এবং শীত দিনে আমি লক্ষ্য করুচে যে কবাট ঝরকা বন্ হয়ে যাচ্ছি সন্লাইট কিংবা ভেন্টেসন যে এরিয়ায় যে কমি কমিযে সে চানস দেব সেকেন্ড ওয়েভপাই আপু আমি অটকাই পিবান আচ্ছা বর্তমানে আমি স্যার জাঁয়া যে দ্বিতীয় প্রভাবের মুখ্যত কেউ মানে অধিক সংক্রমিত হওয়ার আশঙ্কা রয়েছে हां आोटे कथा जस्ट ने थिला द्वितीय प्रभाव इतिहासा देखाईची 1918 रे स्पॅनिश फ्लू जतब्ला द्वितीय प्रभाव बहुत आक्रमण होईल बहुत मरीले किंतु तृतीय प्रभाव बेळक समिगला तेतवेळे कं होईल उन्शो अठरे कण प्रिटिव्ह थांबा कं ट्रिटमेंट थांबला कण मोप्लनिंग एमर्जेन्सी प्रिपेयरनेस रेस्पन्स प्लान कौणशी आऊटब्रेक पूरा छाडी এইটা গোটেই কথা দেখন্তু তৃতিয়েভাৱে স্পানিছ ফ্লুটা মনোগমন বন্দ হৈগল না ভেকচিন না ৰোগ না আণ্টিব অটকেই নাই আইয়া হৈ পাৰে এই ভূতাণুবি ধীৰে ধীৰে তাৰ আণ্টিবি তিয়াৰী কৰিবনফেকশন কৰিবৰছ নহ'লে কি মানে জীৱন ননে পাৰে তুমু আমি আশা কৰোঁ যে এই কেছ্ৰে কৰোনা ভাইৰছৰে দ্বিতীয় প্ৰভাৱ হেলে ভয়ৰ হ'ব নাই କିନ୍ତୁ ଜୀବନ ନେଇପାରେ ଆମକୁ ସତର୍କ ରହିବାକୁ ପଡ଼ିବ କାରଣ ଆମର ଗୋଟେ ପ୍ରିପେୟାର୍ଡ଼ନେସ୍ ପ୍ଲାନ୍ ସବୁଆଡ଼େ ଅଛି ପ୍ରେସ୍ରେ ଅଛି ଆମର କମ୍ୟୁନିକେସନରେ ଅଛି ଆମର ଟ୍ରେନିଂରେ ଅଛି ଆମର ସବୁ ଇନଫ୍ରାଷ୍ଟ୍ରକ୍ଚରରେ ଅଛି ମେଡ଼ିସିନ୍ରେ ଅଛି ଏକ୍ସପର୍ଟ ଅଛନ୍ତି ଏବଂ ଆମେ ଗୋଟେ ଅଲରେଡ଼ି ଆଇଡ଼ିଆ ପାଇଯାଇଛୁ ଏ ଆଟାକ୍ ପରେ କେଉଁଠି କେତେବେଳେ କ'ଣ କେଉଁ ଜାଗାରେ ଟାଇମ୍ଲି ଏବଂ କମ୍ପ୍ଲିଟଲି କାମଟା କରିବୁ ના જેટા સાર પચારી જે દ્વિત્વ પ્રભાવે મુખ્યત્વ કે અધિક સંક્રમિત હોશંકા અહીંયા હવે જે નિયમ যোন মানে বাহিৰক বাহি যাওঁ নিজক সুস্থ ভাবি এটা নিয়ম পালন কৰুনা য়ং মছৰে ক্ৰাউডেড স্পলেছৰে তুমি হ'ব এজন যেষ্টভা চিজন চব আছু যি বাহৰ ফাৰ গুড়া এবাৰ খুলি যুজা পাঠ আচিব ইণ্টৰনাল কংগ্ৰিগেচন সেই য়ং লোক বেছি হ'ব তুমি এনে বেছি সংক্ৰমণ প্ৰভাৱ আকৌ হ'ব তাৰমানে এই য়ং মাছ বা যুৱগোষ্ঠী মানুহ অধিক সতৰ্ক এতিয়াই ৰবাৰ আৱশ্যকতা ৰচিছে ଦ୍ୱିତୀୟ ପ୍ରବାହକୁ ସାରା ରୋକିବା ପାଇଁ ବା ତାର ପ୍ରଭାବ କମ୍ କରିବାକୁ ହେଲେ ଆମେ କ'ଣ କ'ଣ ସତର୍କତା ବିଶେଷ କରି ଅବଲମ୍ବନ କରିବା ଆମର ଯେଉଁ ତିନିଟା ଗୋଲଡେନ୍ ରୁଲ ଯେଉଁଟା ଖାଲି କରୋନା ପାଇଁ ନୁହେଁ ଆଗକୁ ବହୁତ ଭାଇରସ୍ ଏମିତି ଆସିପାରେ ଏହି କରୋନା ଆଉ ଗୋଟେ ଫର୍ମରେ ବି ଆସିପାରେ ଏ ତେଣୁ ଆମକୁ ଏଇ ଅଭ୍ୟାସଟା ରଖିବାକୁ ପଡ଼ିବ ଡିଷ୍ଟେନ୍ସିଂ ହ୍ୟାଣ୍ଡୱାସିଂ ଫେସ୍ ଆଉ ନୋଜ୍ ପ୍ରୋଟେକ୍ସନ୍ ଏକ ତା'ପରେ ତିନିଟା ଟି ଯେଉଁ ଆମର ତରଫରୁ ଯେଉଁମାନେ ଆମେ ଆକୁ ମ୍ୟାନେଜ୍ କରୁଛୁ ଇମିଡ଼ିଏଟଲି ଟେଷ୍ଟ କରିବା ଟ୍ରେସ୍ କରିବା ଟ୍ରାକ୍ କରିବା ପୁଣି ତା'ର ପ୍ରତିକାର ନେବା କି ତାକୁ ଟ୍ରିଟ୍ କରିବା ତିନିଟା ସି ଉପରେ ଆମେ କନସନ୍ଟ୍ରେଟ୍ କରିବା ଆଉଟ୍ଡୋର୍ରେ କ୍ରାଉଡ଼ ଇନଡୋରରେ ଆମର ଯେଉଁ କଂଗ୍ରିଗେସନ୍ସ ଗୁଡ଼ାକ ହେଉଛି ସ୍ପେଶାଲ ସ୍ପେଶାଲ୍ ଅକେଜନ୍ରେ ଏବଂ ଯେଉଁମାନେ କନଫାଇନମେଣ୍ଟରେ ଅଛନ୍ତି ତାଙ୍କର ଭେଣ୍ଟିଲେସନ୍ ଲାଗି ଦେ ସୁ ନଟ୍ ବି ଇନ୍ କ୍ଲୋଜ୍ ରୁମ୍ देश सुड भी नुए भेन्टिलेटेड वेल लाइटेड एंड ओेल विंड स्पे एरीयज यमु रखाक पड़ोता बाहर रंग मेसेज कौटी जीवना ही करोना चलीगला ये आते डेन्जरस नुह एथर आम नर्माल लाइफ को फेरी आसवा सब छाड़ीदेव दैट रंग कम्युनिकेसन जो गोटे गोटे आम भितर सर्कुलेट हो इट्स सुड नट भी इट्स सुड भी फास्ट व्वेभ जहाँ कर এবং ওটা মোটিভেসন আনিবা ফ্যাটিক হবানি গোটে ডিজিজ কম কেছি তার ডাইনামিক্স দেখা তার দেখা তার কন্ট্রোল দেখিবা তার প্রেডিকশন দেখা ডিজিজ্র গোটে অঞ্জিট্যুনাল আর্টিচুনাল সারভেলোনস দেখা একুটিয়া বর্ষ ভিতরে কম কলা সাগে নেই কোণ কলা সোশিও ইকোনোমিক স্টাটসর দেখিবা। তা তাহর আমি গোটে টিয়ারি করা মাইক্রোপ্লানিং তাহলে আমি গাইডলাইন

যে প্রকৃতরে যে গোটে ক্লোজড এনভারমেন্ট রোটে আবদ্ধ কোঠরী মধ্যে কাম করছেন যেমি অফিসে আমি করবা আমার অন্যান্য জায়গায় করুচে কাম ফ্যাক্ট্রি ভিতরে করুচে সে জায়গায় ভেন্টেসন বা চলাচলের যথেষ্ট ব্যবস্থা রহবা দরকার এসি লগাই আমি সবুজ কবাট ঝরকা বন্ধ করিয়া উচিত নুহে তাহলে সংক্রমণের গোটে মুখ্য কারণ হয়ে পড়ে তেমন সেইপ্রতি সমস্ত সাবধান রা ଆଉ ଗୋଟିଏ କଥା ସାର୍ ବହୁତ ଇମ୍ପୋର୍ଟାଣ୍ଟ କଥା କହିଲେ ଯେ ଯୁବଗୋଷ୍ଠୀମାନଙ୍କୁ ଅଧିକ ଏ ବିଷୟରେ ସତର୍କ ହେବା ପାଇଁ ପଡ଼ିବ ସାର୍ ଧନ୍ୟବାଦ ଆମର ଦ୍ୱିତୀୟ ପର୍ଯ୍ୟାୟରେ ଆମ ସହିତ ଉପସ୍ଥିତ ଅଛନ୍ତି ଆପଣଙ୍କର ବହୁ ପରିଚିତ ପ୍ରଫେସର ଜୟନ୍ତ ପଣ୍ଡା ସାର୍ ଯିଏକି ଶ୍ରୀରାମଚନ୍ଦ୍ରଭଞ୍ଜ ମେଡ଼ିକାଲ କଲେଜର ଭେଷଜୀବ ବିଭାଗର ମୁଖ୍ୟ ଅଛନ୍ତି ଆଜି ଆମେ ବିଗତ ଚାରି ଦିନ ଧରି ଯାହା ଆଲୋଚନା କଲେ ତା ଛଡ଼ା ଆଜି ମଧ୍ୟ ଯାହା ଆଲୋଚନା କଲେ ବିଶେଷ କରି କୋଭିଡ଼ ପରବର୍ତ୍ତୀ କାଳରେ ଆମକୁ ଯେଉଁ କ୍ଷତି ପହଞ୍ଚିବାର ଆଶଙ୍କା ରହିଛି ସେ କ୍ଷତିକୁ ଦୂରେଇ ଦେବା ପାଇଁ କ'ଣ କ'ଣ ଆମେ ସତର୍କତା ଅବଲମ୍ବନ କରିବା ଦ୍ୱିତୀୟ ପ୍ରବାହକୁ ରୋକିବା ପାଇଁ ଆମେ କ'ଣ କରିବା ସେ ବିଷୟରେ ଯେଉଁ ଆଲୋଚନା କଲେ ଏସବୁର ସାରାଂଶ ଆଜି ସାର୍ ଆପଣମାନଙ୍କୁ ଆଉଥରେ ଦେବେ କାରଣ ଅନେକ ଭାଇ ଭଉଣୀ ଅଛନ୍ତି ଯେଉଁମାନେ ବିଗତ ଦିନର କାର୍ଯ୍ୟକ୍ରମ ଶୁଣିପାରିନଥିବେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଜି ଯାହା ସାର୍ ଆଲୋଚନା ବର୍ତ୍ତମାନ କରିବେ ସେ ସବୁକୁ ଜୀବନରେ ଆପଣେଇକିରି କରୋନା ଯୁଦ୍ଧରେ ଜଣେ ଯୋଦ୍ଧା ଭାବେ ନିଜକୁ ପରିଚିତ କରାଇବେ স্যার নমস্কার আপনার মানে সমস্ত জাঁচার যে আমি গোটে মহামারি দেই গতি করুছে আও আই যে বিশ্ব মহামারি তার যুদ্ধ চালি রিচি অনেকে অনুভব করুবে কিছু মাত্রার যুদ্ধর পরিমাণ কমিছি কিন্তু ঠিক নু আমি সম্পূর্ণ সতর্কতা অবলম্বন করা পড়ব নিজে আক্রান্ত ন নহেপি ও দ্বিতীয় নিজক রক্ষা করার এই ভূতাণু কবলু মানে আক্রান্ত হলে সেমান আক্রান্ত পরর লক্ষণ সবকুই সতর্কতা অবলম্বন করা পড়ব ও শেষরে আমতা মুক্ত হওয়াপি এই যুদ্ধের জিত পদক্ষেপ নেওয়া পড়ব আপন প্রথম পর্য়ে দেখলে যে এই যে কোভিড নাইনটিন যে আক্রান্ত হলে ଆକ୍ରାନ୍ତ ପରେ ବି ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହେଉନାହାନ୍ତି ସେମାନଙ୍କ ଭିତରେ ଦେଖାଦେଉଛି କିଛି ଜଣ ଅତ୍ୟନ୍ତ ଅବସର ହୋଇପଡ଼ୁଛନ୍ତି ଦେହ ହାତ ଗୋଡ଼ ପୀଡ଼ା ହେଉଛି ଭୋକ କମିଯାଉଛି ମାନସିକ ଅବସାଦ ରହୁଛି କାଶ ହେଉଛି ସାଧାରଣ ଜର ରହୁଛି ଓ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି କିଛି ଲୋକଙ୍କ ପାଖରେ ଏମିତି ବି ହୋଇପାରେ ଯେ ଛାତି ବଥା ଧଇଁ ସଇଁ କାଶ ବଢ଼ି ବଢ଼ି ଚାଲୁଛି ତ ଏହି ପରିସ୍ଥିତିରେ সেমানে নিহাতি ভাবরে ডাক্তার পরামর্শ নেওয়া দরকার নেবে। নবে আপনার দশ দিনের চিকিৎসা দিয়া যাচ্ছি বা দশদিন ঘর আইসোলেশন দিয়ে যাচ্ছি তাপরে সাতদিনের কে যাই সাতদিন পরে এই যে কেন্টাইন রাতদিন পরে আপন লক্ষ্য রাখবে কণ ক্ষণ সবু রহুচি ও বর্তমান ওড়িশার শ্রী রামচন্দ্র ভঞ্জ মেডিকা কলেজ র মেডিসিন আউটডোর পলনারি মেডিসিন আউটডোর ও গাইনি অপস আউটডোর্ পোস্ট কোভিড ট্রিটমেন্ট রিসার্চ ও পাই বর্তমান সুবিধা খুলি যাইছি। আপনার নিহতি ভাবে আসি যোগদান করি পারিবে তার এসওপি হল সপ্তাহে পরে যদি আপনার কেউ হসপিটালে চিকিৎসা হয়ে থাকে বা কেউ ডক্টর পাখরে ফলো অপ্রে থাকে তাঁর যোগাযোগ করি চিকিৎসা নেবে ও পরীক্ষা ও ঔষধ নেলাপরে অন্তত পক্ষে তিন মা ও ছ দেখবে রোগ কে কমিছে কিনা বেড়বে বর্ষে পর্যন্ত রোগর প্রভাব শরীরের রই থাকে তৃতীয় জিনিস হল যে ভেটিলেটরের যে লম্বা চিকিৎসা নিয়ে দুই সপ্তাহ তিন সপ্তাহ চারি সপ্তাহ ছ সপ্তাহ যায়। ডাক্তারখানার রহবা পড়া এই রোগর যোগ য পাখে পোস্ট কোভিড সমস্যা হওয়ার সম্ভাবনা বেশি থাকে সেমানকর ছাতি কষ্ট হবা, ধইসই হবা, কাশ হওয়া অবস হয়ে পড়ে এইসব লক্ষণ অধিকাংশের দেখা দিয়ে সেমানে নিহাতি ভাবরে নিজের সময় সাপেক্ষ পরীক্ষা করে নেই করাইষ ব্যবহার করিবা দরকার ও যে মান ডাইবেস অচ্চ রক্তচাপ অ শ্বাস কিডনি রোগ অ ହୃଦ୍ରୋଗ ଅଛି କ୍ୟାନସର ଅଛି କୋଲାଜେନ୍ ଭାସ୍କୁଲାର ଡିଜିଜ୍ ବା ବିଭିନ୍ନ କ୍ରନିକ୍ ରୋଗରେ ଆକ୍ରାନ୍ତ ଅଛନ୍ତି ସେମାନଙ୍କ ପାଖରେ ମଧ୍ୟ ଏହି ପୋଷ୍ଟ କୋଭିଡ଼ କମ୍ପ୍ଲିକେସନର ସମ୍ଭାବନା ବେଶୀ ଅଛି ସେମାନଙ୍କ ପରୀକ୍ଷା କରେଇ ନେଇ ଯେଉଁ ମୂଳ ରୋଗକୁ ନିୟନ୍ତ୍ରଣ କରିବା ସହ କୋଭିଡ଼ର କମ୍ପ୍ଲିକେସନ୍କୁ ମଧ୍ୟ ନିୟନ୍ତ୍ରଣ ପାଇଁ ଆମେ ପଦକ୍ଷେପ ନେବାକୁ ପଡ଼ିବ ଆମେ ଏହା ସହ ଯେଉଁ ଆମର ସାଧାରଣ ସତର୍କତା ମାସ୍କ ପିନ୍ଧିବା ହାତ ଧୋଇବା ସାମାଜିକ ଦୂରତା ରକ୍ଷା କରିବା ଓ ଆମର ପରିବେଶକୁ ଆମ ଘର ଆମ ଅଫିସ୍ ଆମେ କାମ କରିବା ଜାଗା ଆମ ଗାଡ଼ି ଏସବୁକୁ ଏମିତି ସଫା ରଖିବା ଯେଉଁଠିକି ଭୂତାଣୁ ସଂକ୍ରମଣର ସମ୍ଭାବନା ବିଲକୁଲ ରହିବନି ତା ଛଡ଼ା ଦୈନନ୍ଦିନ ଜୀବନରେ ଏହା ଆମ ପାଇଁ ଆବଶ୍ୟକ ଯେ ଆମର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ପାଇଁ ଆମେ ସମସ୍ତ ପଦକ୍ଷେପ ନେବା ତାହା ସବୁ କ'ଣ ଆପଣଙ୍କୁ ଆଉଥରେ ମୁଁ ମନେ ପକାଇ ଦେଉଛି ଯେ ଠିକ୍ ସମୟରେ ଉଠିବେ ঠিক সময়ে শোবে অন্তত পক্ষে সাত ঘণ্টা শৈবে চিন্তা মনে রাখবে না ঠিক জিনিস খাইবে ভিটামিন ও প্রোটিন যুক্ত খাদ্য যা কি শরীরপ্রাই আবশ্যক কার্বোহাইড্রেটস কমেবে কিনা তাদ্া ওজন ও ওজন বড়দারা আপনার শিথিল হয়ে পড় মানসিক অবসাদগ্রস্ত হবার সম্ভাবনা থাকে ব্যায়াম নিহতি পক্ষের প্রত্যেক দিন তিশ মিনিট কৰবে কোনো অভ্যাস মদ্যপান ধূমপান বা তাম্বু পান বা নিকোটিনৰ বিভিন্ন প্ৰকাৰৰ সেৱনক বন্ধ ৰখিব কম্পুটৰ লেপটপ টিভিৰে বেছি সময় বিতাইবে নাই নিহাতি ভাৱে সতৰ্ক ৰহবে যে আপোনালোকৰ দৈনন্দিন চৰ্যা ঠিক ৰহে উঠিবাঠ শৈবা যায় অভ্যাস ঠু খাদ্য ঠু ব্যায়ামজ রোগ প্রতিরোধক শক্তি রক্ষা করার প্রচেষ্টা যায় ঠিক রয়ে ওজন সঠিক মন সঠিক রহব নিজর কাম সঠিক ভাবে করবে পরিবার পরোক সহ কনেকটেড রহবে চিন্তা করবে না খুশি রহবে ও জীবন আগেই যাওয়া চেষ্টা করবে যদি আমি নিজের রোগ প্রতিরোধক শক্তি ঠিক রকু নিশ্চিত ভাবে ভূতাণু কবল আমি নিজক ରକ୍ଷା କରିପାରିବା ଓ ତା' ଛଡ଼ା କୋଭିଡ଼ ଆକ୍ରାନ୍ତ ହୋଇଥିଲେ ମଧ୍ୟ ଅତିଶୀଘ୍ର ଆମେ ଆରୋଗ୍ୟ ଲାଭ କରିବା ଓ ଭୂତାଣୁକୁ ସମୂଳେ ନିପାତ କରିବା ପାଇଁ ଆମେ ନିହାତି ଭାବରେ ସଫଳତା ହାସଲ କରିପାରିବା ଶେଷରେ ମୁଁ ଆପଣ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଉଛି ଓ ଆଶା ରଖୁଛି ଯେ ବାଣ ଫୁଟେଇବାନି ରୋଗୀଟିଏର ମୁହଁରେ ହସ ଫୁଟେଇବା ଆଉ ଲିଭିଯାଉଥିବା ଗୋଟିଏ ଦୀପକୁ ଆପଣ ଉଜ୍ଜୀବିତ କରିଦେଇପାରିବେ ସେଥିପାଇଁ ଆମେ ଦୀପ ଜାଳିବା ରୋଗୀକୁ ଭଲ କରିବା ରୋଗୀ ମୁହଁରେ ହସ ଫୁଟେଇବା ଓ ଜୀବନ ଦୀପକୁ ପ୍ରଜ୍ଜଳିତ କରିବା ଧନ୍ୟବାଦ ସାର୍ ବହୁତ ସୁନ୍ଦର କଥା ଆପଣ କହିଲେ ଆପଣଙ୍କ ଶେଷ କଦା କଥା କେହିପଦ ନିଶ୍ଚିତ ଭାବରେ ଆମର ଭାଇ ଭଉଣୀମାନଙ୍କର ମନକୁ ଛୁଇଁଥିବ ଯେ ଏ ବର୍ଷ ଦୀପାବଳି ଆମ ପାଇଁ ଏକ ସ୍ୱତନ୍ତ୍ର ଦୀପାବଳି ମାନବ ଜାତି ପାଇଁ ଏକ ସ୍ୱତନ୍ତ୍ର ଦୀପାବଳି ଏବର୍ଷ ଆମେ ବାଣ ଫୁଟେଇବା ନାହିଁ କୋଭିଡ଼ରେ ଆକ୍ରାନ୍ତ ବା କଷ୍ଟ ଭୋଗୁଥିବା ଗୋଟିଏ ବ୍ୟକ୍ତିର ମୁହଁରେ ହସ ଫୁଟେଇବାକୁ ଚେଷ୍ଟା କରିବା ଦୀପ ନିଶ୍ଚିତ ଜାଳିବା ଜଗତର କାମନା କରିବା ମଙ୍ଗଳ ଆଉ ତା ସହିତ କୋଭିଡ଼ରେ ଲିଭିଯାଉଥିବା ଗୋଟିଏ ଅକାଳରେ ଲିଭିଯାଉଥିବା ଜୀବନ ଜୀପଟିକୁ ପୁନଃ ପ୍ରଜ୍ଜଳିତ କରିବା ପାଇଁ ଆମେ ଯଥାଶକ୍ତି ଏ କୋଭିଡ଼ ବିରୁଦ୍ଧରେ ସଂଗ୍ରାମରେ ସାମିଲ ହେବା ସମସ୍ତେ ମିଶିବା ସମଗ୍ର ମାନବ ଜାତିକୁ କୋଭିଡ଼ ଦାଉରୁ ରକ୍ଷା କରିବା ଏହା ହିଁ ଏ ବର୍ଷ ପବିତ୍ର ଦୀପାବଳିର ସଂକଳ୍ପ ହେଉ ସମସ୍ତଙ୍କୁ ପୁଣି ଆଉଥରେ ଦୀପାବଳିର ଶୁଭେଚ୍ଛା ସହିତ ଆପଣଙ୍କ ଜୀବନ ପାଇଁ ଅନେକ ଅନେକ ଶୁଭକାମନା ସହିତ ଆଜିର ଏ ପାଞ୍ଚ ଦିନ ବ୍ୟାପୀ କାର୍ଯ୍ୟକ୍ରମକୁ ଏଇଠି ସମାପ୍ତ କରୁଛି ଧନ୍ୟବାଦ ନମସ୍କାର